ଯେତେବେଳେ ଗୋଟେ ଶବଦାହ ଲୋକ କରିବା ପାଇଁ ଯାଇଥିଲେ, ଦୁଇ ତିନି ଜଣ ଲୋକ ସେଠି ମଦରେ ଏତେ ଆସକ୍ତ ହୋଇଯାଇଥିଲେ, ଏତେ ନିଶାସକ୍ତ ହୋଇଯାଇଥିଲେ, ଯେଉଁଟାକି ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଇଥିଲା ଏବଂ ଯାହାକୁ ପୋଡ଼ିଥିଲେ ସେଇ ଅଧା ବଂଶ ଆଣିକି ତାକୁ ଚାଖଣା କରିଥିଲେ। ଏଟ୍ ଦି ଫାର୍ଷ୍ଟ କପ୍ ମେନ୍ ଡ୍ରିଙ୍କ୍ସ ୱାଇନ୍, ଏଣ୍ଡ ଦି ସେକେଣ୍ଡ କପ୍ ୱାଇନ୍ ଡ୍ରିଙ୍କ୍ସ ୱାଇନ୍, ଏଣ୍ଡ ଦି ଥାର୍ଡ଼ କପ୍ ୱାଇନ୍ ଡ୍ରିଙ୍କ୍ସ ମେନ୍। ସେଇଟା ସ୍ପଷ୍ଟ ଭାବରେ ୱାଇନ୍ ମଦ ମଣିଷକୁ ଖାଇଦେଲା ତାର ପ୍ରମାଣିତ ହୋଇଗଲା। ମାଳିକା ବଚନ କେ କରିବ ଆନ ତାର ପ୍ରମାଣିତ ବହୁତ ଘଟଣାକୁ ନେଇକି ହୋଇଗଲା। ଏକ ଦିନେ ଦୁଇ ଦିନ ପୂର୍ବରୁ ଜଭାବନୀୟ ଘଟଣା ଗୋଟେ ଘଟିଛି, ଯେଉଁଟାକି ମାନେ କଳ୍ପନାତୀତ, କଳ୍ପନା ବି କରିହେବନି। ମଣିଷ ମଣିଷର ମାଂସ ଖାଉଛି, ତେଣୁ ଆମେ ଯେଉଁଟା ଶୁଣିଥିଲି ମାଳିକା ବଚନରେ ସେଇଟା ସ୍ପଷ୍ଟ ଭାବରେ ଆଜି ଦେଖିଲି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମାଳିକା ଯେଉଁ ଲେଖିଥିଲା ଯେ ବାଇଶ ପାହାଚରେ ମୀନ ଖେଳିବ ଖେଳିଲା, ଏବଂ ମାଳିକାରେ ଲେଖା ଅଛି ଯେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ପଳେଇ ଆସିକି ଛତିଆ ମତରେ ରହିବେ, ତା ବି ନିଶ୍ଚିତ ଦିନେ ସମ୍ଭବ ହେବ। ତେଣୁ କଳିଯୁଗ ପ୍ରାୟ ଏଇ କେତେ ଘଟଣା ଜଣାପଡ଼ୁଛି ଯେ କଳିଯୁଗ ଟୁୱାର୍ଡ଼ସ୍ ଟୁ ଡେଷ୍ଟ୍ରାକ୍ସନ୍, ମାନେ ଧ୍ୱଂସ ଆଡ଼କୁ ଯାଉଛି। କେମିତି ଲେଖା ହେଇଛି ଜଣେ ବିଶିଷ୍ଟ କବି, ଗୋଟେ ଗ୍ରେଟେଷ୍ଟ ଆପଣଙ୍କର ପଏଟ୍, ଆପଣଙ୍କର ଶେକ୍ସପିୟର କଥା ଜାଣିଥିବେ, ଯିଏକି ପୃଥିବୀ ବିଖ୍ୟାତ ଲେଖକ, ସିଏ କହିଥିଲେ ଏଟ୍ ଦି ଫାର୍ଷ୍ଟ କପ୍ ମେନ୍ ଡ୍ରିଙ୍କ୍ସ ୱାଇନ୍, ଏଣ୍ଡ ଦି ସେକେଣ୍ଡ କପ୍ ୱାଇନ୍ ଡ୍ରିଙ୍କ୍ସ ୱାଇନ୍, ଏଣ୍ଡ ଦି ଥାର୍ଡ଼ କପ୍ ୱାଇନ୍ ଡ୍ରିଙ୍କ୍ସ ମେନ୍। ସେଇଟା ସ୍ପଷ୍ଟ ଭାବରେ ୱାଇନ୍ ମଦ ମଣିଷକୁ ଖାଇଦେଲା ତାର ପ୍ରମାଣିତ ହୋଇଗଲା। ଯେତେବେଳେ ଗୋଟେ ଶବଦାହ ଲୋକ କରିବା ପାଇଁ ଯାଇଥିଲେ, ଦୁଇ ତିନି ଜଣ ଲୋକ ସେଠି ମଦରେ ଏତେ ଆସକ୍ତ ହୋଇଯାଇଥିଲେ, ଏତେ ନିଶାସକ୍ତ ହୋଇଯାଇଥିଲେ, ଯେଉଁଟାକି ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଇଥିଲା ଏବଂ ଯାହାକୁ ପୋଡ଼ିଥିଲେ ସେଇ ଅଧା ବଂଶ ଆଣିକି ତାକୁ ଚାଖଣା କରିଥିଲେ। ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା ଯେ ମଦ ମଣିଷକୁ ଖାଉଛି, ଏବଂ ଶେକ୍ସପିୟର ଯେଉଁ କଥା ଲେଖିଥିଲେ ସେଇଟା ସ୍ପଷ୍ଟ ଭାବରେ ଜଣା ମାନେ ପ୍ରମାଣିତ ହୋଇଗଲା। ଏବଂ ଆଇନଷ୍ଟାଇନ୍ ବି କହିଛନ୍ତି, ୱିଥ୍ ଆଡ଼ଭାନ୍ସ ଅଫ୍ ସାଇନ୍ସ ମ୍ୟାନ୍ ହେଜ୍ ବିକମ୍ ସୁପର ହ୍ୟୁମାନ୍ ଇଣ୍ଟେଲେକ୍ଟ ବଟ୍ ସାବ୍ ହ୍ୟୁମାନ୍ ମରାଲ କାରେକ୍ଟର, ଦିସ୍ ଇଜ୍ ଦି ସୋର୍ସ ଅଫ୍ ଅଲ୍ ଦି ଟ୍ରେଜେଡ଼ି ଫ୍ରମ୍ ହ୍ୱିଚ୍ ପ୍ରସିଡ୍ ଦି ଗ୍ରେଟେଷ୍ଟ ମାଲାଡ଼ି ହ୍ୱିଚ୍ ଇଜ୍ ଗୋଇଂ ଟୁ ଅନ୍ସ୍ରାଉଟ୍ ଦି ୱାର୍ଲଡ ଇନ୍ ଫ୍ୟୁଚର। ମଣିଷ ବହୁତ ଆପଣଙ୍କର ଇଏ କ୍ଷେତ୍ରରେ ଚାଲିଯିବ, କିନ୍ତୁ ତା'ର ମରାଲ ଡିଗ୍ରେଡେସନ୍ ଏତେ ହେବ ଯେଉଁଟାକି ନୈତିକତାର ଦୃଷ୍ଟିରୁ ସେ ରାକ୍ଷସ ପାଲଟିଯିବ, ଏବଂ ରାକ୍ଷସର ସ୍ୱାଭାବିକ ତା'ର ସ୍ୱଭାବ ଆସିଯିବ। ସେଇଟା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଆଇନଷ୍ଟାଇନ୍ଙ୍କ କଥା, ଶେକ୍ସପିୟରଙ୍କ କଥା ଏବଂ ମାଳିକାର କଥା। ତେଣୁ ଅନୁମାନ କରାଯାଉଛି ଯେ ନିକଟ ଭବିଷ୍ୟତରେ ଏ ଯୁଗ ଆଉ ରହିବନି, ପୁଣି ଯୁଗର ପରିସମାପ୍ତି ଘଟିବ, ଏବଂ ଚାରିଟା ଯୁଗ ଯେଉଁ ବର୍ଣ୍ଣନା ଅଛି ଆମର, ସତ୍ୟ ଯୁଗ, ତ୍ରେତା ଯୁଗ, କଳି ଯୁଗ, ଏସବୁ ଏଟସେଟ୍ରା ଏଟସେଟ୍ରା ଯେଉଁ ବର୍ଣ୍ଣନା ଅଛି ଏହା ପ୍ରକୃତ ସତ୍ୟ କଥା। ଏବଂ ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ ବର୍ତ୍ତମାନ ଆମର ଯେଉଁମାନେ ଧର୍ମ, ଯେଉଁମାନେ ଆମର ଭାରତୀୟ ଲୋକ, ତାଙ୍କର ଧର୍ମ ହେଉଛି ଆପଣଙ୍କର ସନାତନ ଧର୍ମ। ସନାତନ ଧର୍ମରେ ଗୀତା ଗୋଟେ ବହୁତ ବଡ଼ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଆର୍ ବଡ଼ି, ସୋଲ୍ ଆଣ୍ଡ ମାଇଣ୍ଡ। କିନ୍ତୁ କିଏ କେତେଜଣ ଲୋକ ଗୀତାକୁ ଫଲୋ କରୁଛି, କେତେଜଣ ଲୋକ ଗୀତା ପଢ଼ୁଛନ୍ତି? ତେଣୁ ଏହିସବୁ ସ୍ୱଭାବ ଘଟିବ ଏକା ଭଗବାନଙ୍କର ଇଚ୍ଛା, କରିକରାଉ ଥାଏ ମୁହିଁ, ତା ବିନୁ ଅନ୍ୟ ଗତି ନାହିଁ। ସେ ଯେଉଁ କହିଛନ୍ତି ଏଇଟା ନିଶ୍ଚିତ ଭାବରେ ସ୍ୱାଭାବିକ ଜିନିଷ, ସେ ତାଙ୍କ କହିବା ଅନୁସାରେ ଏକା ହେଉଛି, ତେଣୁ ସିଏ ଯାହା ଚାହୁଁଛନ୍ତି ତାହା ହେଉଛି।